ଆଜି ତ ନ୍ୟୁଜ୍ରୁ ଏବେ ଦେଖିଲୁ, ତିନିଟା ଦୁଇଟା ବେଳକୁ ସାଙ୍ଗେ ସାଙ୍ଗେ ଆସିଲୁ, ଖୋଲା ହେଇଛି, ଆମେ ଆସିପାରୁନଥିଲୁ ନା, ସବୁବେଳେ ଖୋଲା ହୁଏନି, ଆଜି ଖୋଲା ହେଇଛି ତ ଆସିଲୁ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି, ଫ୍ଲାୱାର୍ସ ଗୁଡ଼ା ସବୁ, ହଁ ଫ୍ୟାମିଲି ସହିତ ଆସିଛୁ, ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କରିକି ବି ଆସିପାରୁନୁ, ଆ ଭିତରକୁ ଆସିପାରୁନୁ, ଆଜି ବହୁତ ଦିନ ପରେ ଚାନ୍ସ ମିଳିଛି, ଆସିଛୁ, ବହୁତ ବଡ଼ ନିଷ୍ପତ୍ତି, ବେଳେବେଳେ ଏମିତି ଖୋଲିବା ଦରକାର, ସମସ୍ତେ ଟିକେ ଆ ଭିତରକୁ ସମସ୍ତେ ଲୋକାଲ ଆସିପାରିବେନି, ଖୋଲିଛନ୍ତି ତ ବହୁତ ବଢ଼ିଆ ଲାଗୁଛି, ସମସ୍ତେ ଆସିକି ଟିକେ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଭୁବନେଶ୍ୱରରେ ରହିକି ବି, ତ ବହୁତ ଭଲ ଲାଗୁଛି, ଭାବରେ ରହିବା ତ ଦରକାର, ସମସ୍ତେ ଆସିବେ ଯାହା ବି ହେଲେ ବୁଲିକି ଯିବେ, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।